ওম নম ভগৱী বাচুদেৱায় নম নমস্কাৰ বন্ধুগণ বন্ধুকণ আপোনাক আম টুব চেনেল কু স্বাগত বন্ধুগণ আজি আমি জানিবা উনৈছ তাৰিখৰ দিন আপোনালোকৰ কিপৰিস্তকাৰৰ আজিৰ দিনক আপোনাৰ সাব্যস্ত কৰবে কি আজিৰ দিন আপোনালোকৰ কিপৰি কটিব কেও প্ৰকাৰৰ স্থিতিৰে উৎপন্ন হ'ব কেও জিনিছৰে আপোনাক ফাইদা হ'ব কে' চবু জিনিছোৰে আপোনাক সাৱধানীয়তা অৱলম্বন কৰিব পাৰিব আপোনালোকৰ লভ লাইফ কিপৰি ৰ কাৰিঅৰ কিপৰি ৰজনেছ আপাৰ কিপৰি ৰত স্বাস্থ্যৰ মত্বপূৰ্ণ ইনফৰ্মেশ্যন আমি আপোনালোক ভিডিঅ'ৰে কয়ু আৰু ভিডিঅ' শেষলৈ আমি আপোনাৰ গোটেই উপায় বিষয়ে কিবা যা দ্বাৰা আপোনাৰ আজিৰ দিনক আধিক শুভ আৰু মংগলদায়ক সাব্যস্ত কৰি পাৰিব আগকু ভিডিঅ' আৰম্ভ কৰিব পূৰ্বৰ আমাৰ আপোন মানুহ ৰেষ্ট ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଉଣେଇଶ ତାରିଖର ଦିନ ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ କି ଫ୍ରେଣ୍ଡସ୍ ଆଜି ଆପଣଙ୍କର ମିତ୍ରଙ୍କର ଆପଣଙ୍କୁ ଭରପୁର ସହଯୋଗ ପ୍ରାପ୍ତ ହୋଇଯିବ ଯାହା ଆପଣଙ୍କୁ କାଫି ସକାରାତ୍ମକ ଭାବନାର ସହ ଆଗକୁ ବଢ଼େଇବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବ ତା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କେତେ ସାରା କାର୍ଯ୍ୟ ପାଇଁ ଅଧିକ ଅନୁକୂଳତା ମଧ୍ୟ ଅନୁଭବ ହେବ ଏହା ସହିତ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଯଦି କହିବା ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବା ପାଇଁ ଯାଉଛି ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ କାଫି ଅଧିକ ଅନୁକୂଳ ପରିବର୍ତ୍ତନ ଆସିବ ଆଉ ଆପଣଙ୍କର ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବ ଆମଦାନୀର ସ୍ରୋତରେ ମଧ୍ୟ ଲାଭ ପ୍ରାପ୍ତି ହେବ ଏବଂ ଆପଣ ଆର୍ଥିକ ରୂପରେ ବିଶେଷ ଭାବରେ ଭଲ ସାମଞ୍ଜସ୍ୟ ବନେଇକି ରଖି ମଧ୍ୟ ପାରିବେ ତା ସହିତ ଆପଣଙ୍କର ସାକ୍ଷାତ ବିଶେଷ ଭାବରେ ଆପଣଙ୍କର ମାମୁଁ ବା ମାଉସୀ ଘର ପକ୍ଷୀଙ୍କ ଦ୍ୱାରା ହୋଇପାରେ ଯାହାଙ୍କ ସହ ମିଶିକି ଆପଣଙ୍କୁ କାଫି ଖୁସି ହେବ ଏବଂ ଆପଣଙ୍କର କୌଣସି କାମରେ ସେମାନେ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ତା ସହିତ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ବୃଦ୍ଧି ହେବ ଆପଣ ସେସବୁ ଉପରେ ଖର୍ଚ୍ଚ ମଧ୍ୟ କରିପାରେ ସଂଘର୍ଷ କରିବା ପରେ କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମଧ୍ୟ ପ୍ରାପ୍ତ ହେବ ଯଦି ଆପଣ କୌଣସି ଯାତ୍ରାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି ତ ବି ପ୍ରୟାସ ଆପଣ କରିପାରିବେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ନିଜର ପରିଶ୍ରମ ଜାରି ରଖୁଛନ୍ତି ତ ତା'ର ଶୁଭ ଫଳ ମଧ୍ୟ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ ଏହା ସହିତ ଏ ସମୟରେ ଆପଣ ମାନିକି ଏହା ଚାଲନ୍ତୁ କି ଏ ସମୟ ଆପଣଙ୍କର ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ ହିଁ ରହିବ ବାସ୍ ଆପଣଙ୍କୁ ଆପଣଙ୍କର ଇଚ୍ଛା ପ୍ରଦର୍ଶନ ପ୍ରତ୍ୟେକ କ୍ଷେତ୍ରରେ ଦେବାର ରହିଛି ତେବେ ଯାଇ ଆପଣ ତାର ପରିଣାମ ସ୍ୱରୂପ ଭଲ ଶୁଭ ପରିଣାମକୁ ଆପଣ ପ୍ରାପ୍ତ କରିବେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏହା ସହିତ ଆପଣଙ୍କର ମନୋବଳ ମଧ୍ୟ ବଢ଼ିଯିବ ଯାହାଦ୍ୱାରା ଆପଣ କାଫି ଉତ୍ସାହରେ ମଧ୍ୟ ରହିବେ ଓ ନିଜର ଉର୍ଜା ବଳରେ ଆପଣ ସବୁ ପ୍ରୋବ୍ଲେମ୍କୁ ଫେସ୍ ମଧ୍ୟ କରିନେବେ ତା ଉପରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମଧ୍ୟ ପ୍ରାପ୍ତ ହେବ ଯାହାଦ୍ୱାରା ଆପଣଙ୍କର ଖୁସି ଦୁଇଗୁଣା ମଧ୍ୟ ହୋଇଯିବ ଏବଂ ଆପଣଙ୍କ ଦିନ କାଫି ଆନନ୍ଦରେ ମଧ୍ୟ କଟିଯିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି ଯଦି କହିବା ଆପଣଙ୍କ ପାଇଁ ଏହା ଆବଶ୍ୟକ ରହିବ କି ଆପଣ କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ସମୟ ନିଅନ୍ତୁ ଆଉ ଭାବି ଚିନ୍ତିକି ସମସ୍ୟାର ଉତ୍ତର ବାହାର କରନ୍ତୁ ସମସ୍ୟାର ଉତ୍ତର ବାହାର କରିବା ପାଇଁ ପର୍ଯ୍ୟାପ୍ତ ସଂଶୋଧନକୁ ଆପଣ ଜୁଟେଇ ନିଅନ୍ତୁ ପାରିବାରିକ ଜୀବନରେ ଯଦି କହିବା ଏ ଦିନରେ ଚିନ୍ତାର ବୃଦ୍ଧି ମଧ୍ୟ ହୋଇପାରେ ଯଦି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ ତ ସମସ୍ୟା ଧୀରେ ଧୀରେ ଆପଣଙ୍କର କାବୁରେ ଆସିବ ତା ସହିତ ଯଦି କହିବା ପଇସା ଲେଣ ଦେଣରେ ଆପଣଙ୍କୁ ବିଶେଷ ସାବଧାନତାର ଆବଶ୍ୟକତା ରହିଛି ତଥା କୌଣସି ଅନ୍ୟ ବ୍ୟକ୍ତିକୁ ଧନ ଦେବା ଆପଣଙ୍କ ପାଇଁ ନୁକସାନଦାୟକ ମଧ୍ୟ ହୋଇପାରେ ଏ ଦିନ ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କର ହୋଇପାରେ ସେଥିପାଇଁ କୌଣସି ପ୍ରକାରର ଠୋସ୍ ନିର୍ଣ୍ଣୟ ନେବା ପୂର୍ବରୁ ଆପଣମାନେ କେତେଥର ଭାବି ଚିନ୍ତିକି ନିର୍ଣ୍ଣୟ ନେବା ପାଇଁ ଚେଷ୍ଟା କରନ୍ତୁ ଏହା ଆପଣଙ୍କ ପାଇଁ କାଫି ଫାଇଦାମାନ ଭରା ସାବ୍ୟସ୍ତ ହେବ ଆସନ୍ତୁ ଜାଣିବା କ୍ରୋଧ ଉପରେ କିପରି ଆପଣ ନିୟନ୍ତ୍ରଣ ରଖିବେ କ୍ରୋଧ ଉପରେ ନିୟନ୍ତ୍ରଣ ବାଣୀରେ ସଂଯମତା ରଖିବାର ଆବଶ୍ୟକତା ରହିଛି ଅନ୍ୟଥା ବିବାଦ ସ୍ଥିତି ମଧ୍ୟ ପଡ଼ିପାରେ ପାରିବାରିକ ସ୍ଥିତି ଆପଣଙ୍କର ଅନୁକୂଳ ରହିବ କିନ୍ତୁ ଧ୍ୟାନ ରଖନ୍ତୁ ଆପଣଙ୍କ କଥାରେ କାହାକୁ ଯେମିତି ଆଘାତ ନ ପହଞ୍ଚୁ ଏହା ସହିତ ଯଦି କହିବା ପରିବାରକୁ ଛାଡ଼ିକି ଯଦି ଆପଣ କୁଆଡ଼େ ଦୂର ଜାଗାକୁ ଯିବାକୁ ଚାହୁଁଛନ୍ତି ତ ବି ଯାଇପାରିବେ ନିଜ ଜୀବନରେ ପ୍ରତ୍ୟେକଟି ସ୍ଥିତି ପାଇଁ ଆପଣ ରେଡ଼ି ହୋଇକି ରୁହନ୍ତୁ ଅନ୍ୟଥା ସ୍ଥିତି ଆପଣଙ୍କ ନିୟନ୍ତ୍ରଣରୁ ବାହାରକୁ ଯାଇପାରେ ଆପଣଙ୍କୁ ଆପଣଙ୍କ ପରିବାର ଲୋକଙ୍କ ସହିତ ଧନ ସମ୍ବନ୍ଧିତ ସମସ୍ୟାକୁ ସୁଲେଇବା ପାଇଁ ମଧ୍ୟ ପଡ଼ିବ ଆଉ ଆପଣ ଅଧିକରୁ ଅଧିକ ଯୋଗଦାନ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ଏହା ସହିତ ଯଦି ବିଶେଷ ଭାବରେ କହିବା ଉଚ୍ଚଶିକ୍ଷା ପାଇଁ ପ୍ରୟାସରତ ବ୍ୟକ୍ତିବିଶେଷଙ୍କୁ ଏବେ ଟିକେ ଅଧିକ ପ୍ରୟାସ ରଖିବାର ଆବଶ୍ୟକତା ରହିଛି ତଥା ପ୍ରତୀକ୍ଷା କରିବାକୁ ପଡ଼ିବ କାହିଁକିନା ଏବେ ବହୁତ ଅଧିକ ଶୁଭ ଅବସର ଆପଣଙ୍କ ପାଇଁ ଦେଖାଦେଉନାହିଁ ଏହା ସହିତ ଆପଣଙ୍କୁ ହିମ ହାରିବାର ଆବଶ୍ୟକତା ନାହିଁ କାରଣ ପରିଶ୍ରମ କେବେ ବ୍ୟର୍ଥରେ ଯାଏ ନାହିଁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ଆପଣ ଆପଣଙ୍କର ପ୍ରେମୀ ପ୍ରେମିକାକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ କରିପାରିବେ କିମ୍ବା ଆପଣ ଆପଣଙ୍କ ମନର କଥା ମଧ୍ୟ ସେୟାର କରିବାକୁ ଚାହୁଁଛନ୍ତି ତ ବି ଆପଣ କରିପାରିବେ ଏଥିପାଇଁ ଆପଣଙ୍କୁ ସମୟ ବହୁତ ହିଁ ଅନୁକୂଳ ଭରା ରହିବ ଫ୍ରେଣ୍ଡସ୍ ଯଦି କହିବା ଆପଣଙ୍କର ପ୍ରେମ ସମ୍ବନ୍ଧ ଏ ଦିନରେ କାଫି ମଜବୁତ ହେବ ଆପସିକ ସମ୍ବନ୍ଧରେ ଘନିଷ୍ଠତା ଆପଣଙ୍କୁ ଗୋଟେ ନୂଆ ଶ୍ରୁତି ମଧ୍ୟ ପ୍ରଦାନ କରିବ ଜୀବନ ସାଥୀଙ୍କର ଆପଣଙ୍କୁ ପୁରା ସହଯୋଗ ମଧ୍ୟ ପ୍ରାପ୍ତ ହେବ এয়া যদি কয় বাতক বিশেষ ভাৱে এদিন বহুত ভাল দিন ৰপোনৰ প্ৰতিটো কাজে এই দিনত আপোনাৰ প্ৰেম জীৱন পাই দিন বহুত ভাল শুভ ৰহিব আচন্তু জাণিবা এই দিনৰে আপোনালোকৰ ব্যৱসায়িক কাৰিঅৰ কিপৰি ৰবসায়িক ধাৰে এই দিনৰে আপোনালোকৰ আৰ্থিক লাভ এটা চাকিৰি লাভৰ অনেক যোগ বনুৰি ଗ୍ରହ ନକ୍ଷତ୍ର ଅନୁକୂଳ ରହିବା କାରଣରୁ ଆକସ୍ମିକ ଧନ ଲାଭର ବିଶେଷ ଭାବରେ ଅନେକ ହିଁ ଯୋଗ ଆପଣଙ୍କ ପାଇଁ ବନୁଛି ଆପଣଙ୍କୁ ପଇସାର ଲେଣ ଦେଣରେ ଅଧିକ ଫାଇଦା ମଧ୍ୟ ପ୍ରାପ୍ତ ହେବ ଅଟକିଥିବା ସବୁ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଧନ ଲାଭର ଭଲ ସ୍ଥିତି ମଧ୍ୟ ବନୁଅଛି ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ ବ୍ୟାପାର ବିସ୍ତାରତାର ଆପଣ ନୂଆ ଯୋଜନା ମଧ୍ୟ ବନେଇବେ ବ୍ୟାପାରକୁ ନେଇକି ଆପଣ କୌଣସି ଯାତ୍ରାରେ ମଧ୍ୟ ଯାଇପାରନ୍ତି যা আপোনাৰ কাফি লাভদায়ক সিদ্ধ আচন্তু জাণিবা আজি আপোনালোক প্ৰপৰ্টিৰে কিপৰি নিবেশ কৰাৰ প্ৰপৰ্টৰে ভাল নিবেশ কৰে যা ভৱিষ্যত আপোনাৰ কাফি লাভদায়ক সিদ্ধ চাকি কৰোঁ কয় আজিৰ দিন বহুত ভাল দিন ৰ ফ্ৰেণ্ড আচন্তু জাণিবা আজি আপোনালোকৰ স্বাস্থ্য কিপৰিব বিচেচ ভাৱেৰে যদি কয় বুদ্ধিমানীৰ সৈতে আপোনাৰ ওৰ্জা শক্তিৰ প্ৰয়োগ কৰোঁ তেবে আপোনাৰ শাৰীৰিক ৰূপৰে কেমি প্ৰম ৰে পকেই পাৰিব নাই আপোনালোক জীৱন কাফি খুচি ভৰা যদি আপোনাৰ নোৱ কাম কৰিব নাম কৰি পাৰিব শাৰীৰিক মামলাৰে আপোনাৰ অধিক ଖୁସି ମଧ୍ୟ ପ୍ରାପ୍ତ ହେବ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଯାହାଦ୍ୱାରା ଆପଣଙ୍କ ପାଇଁ କିଛି ଯୋଗାସନର ସାହାରା ନେବାକୁ ପଡ଼ିପାରେ ତା ସହିତ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ବିଶେଷ ଆବଶ୍ୟକତା ମଧ୍ୟ ରହିଛି ଏହା ସହିତ ଯଦି କହିବା ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି କହିବା ଆଜି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ পূজা ঘৰে বিচে ভাৱে হলদীৰ অৰ্পণ কৰোঁ ভগৱান লক্ষ্মীকৰ পূজা আধনা কৰো লডু ভোগ চঢ়াটো এপৰি কৰিব দ্বাৰা সবু নকৰাতক শক্তি বিনাশ হ'ব শুভ ফল প্ৰাপ্ত হ'ব ভিডিঅ' কেমি লাগিলে কমেণ্ট কৰি নি ধন্যবাদ